ବସ୍ଷ୍ଟାଣ୍ଡରେ ରକ୍ଷା କେତେବେଳେ ବସ୍ ଛାଡ଼ିବ, ଆଜି ଆଉ ନଈକୂଳ ଆଡ଼େ ଯାଇପାରିବନି ସେ। ଏମିତି ଭାବି ଭାବି କେତେବେଳେ ଗୋଟେ ସିଟ୍ରେ ଶୋଇଯାଇଛି ମନୋଜ। ହଠାତ୍ କୋଳାହଳ ସହିତ ବସ୍ର ବିକଟାଳ ଆୱାଜ। ଚମକି ଉଠିଲା ମନୋଜ ଆଉ ବ୍ୟାଗ୍ରୁ ପାଣି ବୋଟଲଟା କାଢ଼ି ଢୋକେ ପାଣି ପିଇ ସିଧା ହୋଇ ବସିଲା। ବସ୍ ସିନା ଗଡ଼ିବା ଆରମ୍ଭ କଲା, ହେଲେ ବାଟ ସାରା ଷ୍ଟପେଜ୍, ସତେ ଯେମିତି ଟାଉନ୍ ବସ୍। ତାପରେ ମନୋଜ ସମୟ କଟିବା ପାଇଁ ବାହାର କଲା ଗୋଟେ ମାଗାଜିନ୍ ଉପରେ ଆଖି ବୁଲଉ ବୁଲଉ କେତେବେଳେ ପୁଣି ଟିକେ ଆଖି ଲାଗିଯାଇଛି। ବସ୍ର ଗହଳି, ଲୋକ ଓହ୍ଲାଇବା ଚଢ଼ିବା ପ୍ରକ୍ରିୟା ସତେ ଯେପରି ସରିବନି। ହଠାତ୍ ଗୋଟେ ନରମ କଣ୍ଠସ୍ୱର, ଆପଣଙ୍କ ମାଗାଜିନ୍ଟା। କେତେବେଳେ ହାତରୁ ଖସି ପଡ଼ି ମନୋଜର ଅଜାଣତରେ ତଳେ ପଡ଼ିଯାଇଥିଲା। ହଠାତ୍ ଚମକି ପଡ଼ିଲା ମନୋଜ। ଥରେ ଆଖି ବୁଲେଇ ଆଣିଲା ତା ପାଖରେ ବସିଥିବା ଗୋଟେ ସୁନ୍ଦରୀ ଝିଅ ଉପରେ। କଣ୍ଠସ୍ୱର ତ ପୁରା ଅଜଣା ଥିଲା, କିନ୍ତୁ ଚେହେରାଟା ସତେ ଯେପରି ଅତି ଆପଣାର ଥିଲା। ପୁଣି ଥରେ ଆଖି ମଳି ବୁଲି ଚାହୁଁ ଚାହୁଁ ମାଗାଜିନ୍ଟା ବଢ଼ାଇ ଦେଲା ହାତକୁ। ମନୋଜ ଭାବିପାରୁନି, ସତରେ ଏଇ କ'ଣ ତା ମନର ନାୟିକା, ନା ତା ଚେହେରା ସହିତ ମିଶି ଯାଉଥିବା ଆଉ କେହି। ଥ୍ୟାଙ୍କ୍ସ ଜଣାଉ ଜଣାଉ ମନୋଜ ଧୀର ଭୟ ମିଶା କଣ୍ଠରେ କହିଲା, ଆପଣ କେଉଁ ଷ୍ଟପେଜରେ ଓହ୍ଲାଇବେ? ଟିକେ ନୀରବ ରହି ଝିଅଟି ଉତ୍ତର ଦେଲା, ମୋତେ ପଚାରୁଛନ୍ତି ଆପଣ? ମନୋଜ ମୁଣ୍ଡ ହଲାଇ ହଁ କହୁ କହୁ ଝିଅଟି କହିଲା, ଜଗନ୍ନାଥପୁର। ଆଉ ଆପଣ? ମନୋଜ କହିଲା, ସେଇ ଷ୍ଟପେଜର ଜଷ୍ଟ ଆଗକୁ, ବ୍ରିଜ ପରେ ପରେ। ଆପଣଙ୍କ ଗାଁ କ'ଣ ଜଗନ୍ନାଥପୁର? ନା ନା, ସେଇ ଷ୍ଟପେଜର ଟିକେ ଭିତରୁ। ଆମ ଗାଁ ମଧୁପୁର। ଓହୋ, ଏଥର ମନୋଜ ନିଶ୍ଚିନ୍ତ ହୋଇଗଲା ଯେ ସେ ହେଉଛି ସେଇ ଝିଅ, ଯାହାକୁ ପ୍ରତି ମୁହୂର୍ତ୍ତରେ ସେ ମନେ ପକାଏ, ଯାହାକୁ ପ୍ରତିଦିନ ରାତିରେ ସ୍ୱପ୍ନରେ ଦେଖେ, ଯାହାକୁ ନିଜ ହୃଦୟରେ ନିଜ ଅଜଣାତରେ ସେ ଜାଗା ଦେଇସାରିଛି। ହେଲେ କେମିତି କହିବ, ସେ ତ ଚିହ୍ନିପାରିନି। ଆଉ କିଛି ସମୟ ପରେ ସେ ବି ପାଖରୁ ଚାଲିଯିବ। ମନରେ ବହୁତ ସାହସ ବାନ୍ଧି ମନୋଜ କହିଲା, ତୁମ ନାଁ? ଶ୍ରାବଣୀ। ହଁ, ମୋ ନାଁ ଶ୍ରାବଣୀ। ଓ ଆପଣଙ୍କ ନାଁ? ମନୋଜ। ମୋ ନାଁ ମନୋଜ। ଏମିତି କଥା ହଉ ମନୋଜ ହଠାତ୍ ପଚାରିଲା, ଆଚ୍ଛା ଶ୍ରାବଣୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି? ମାନେ? ଆପଣ ମୋତେ ଏମିତି କ'ଣ ପଚାରିବେ ଯେ ମୁଁ ଖରାପ ଭାବିବି? କୁହନ୍ତୁ। ବହୁତ ସାହସ ସଞ୍ଚୟ କରି ମନୋଜ କହିଲା, ତମେ ଆଉ ନଈକୂଳ ଆଡ଼େ ଦିନକୁ 3-4 ଥର ଯାଉନ? ଲାଜରେ ହସି ଦେଇ ଶ୍ରାବଣୀ କହିଲା, ନା, ମୁଁ ଗାଁରେ ରହୁନି, ମାମୁଁ ଘରେ ରହି ପଢ଼ୁଛି। ଏତିକିରେ ହେଲ୍ପରର ହୁଇସିଲକୁ ଚିତ୍କାର, ଜଗନ୍ନାଥପୁର ଜଗନ୍ନାଥପୁର। ତରତର ହୋଇ ମୋବାଇଲ ନମ୍ବରଟା ଡାକି ଡାକି ବସ୍ରୁ ଓହ୍ଲାଇଗଲା ଶ୍ରାବଣୀ। ଝରକା ଆଡ଼େ ଚାହିଁ ରହିଥିଲା ମନୋଜ।